ମୋତେ ଖାଲି ରାତିରେ ଶୋଇଲା ବେଳେ ବି ମୋତେ ଦେଖାଯାଉଛି କି ନାଇଁ ମୁଁ ଫିଲ୍ମ କେତେବେଳେ ଆସିବ, ମୁଁ ନିଜକୁ ବଡ଼ ପରଦାରେ ଦେଖିବି। ମୁଁ ଚାହୁଁଛି ଆପଣମାନେ ଫିଡ଼ବ୍ୟାକ୍ ଦିଅନ୍ତୁ, ଭଲ ହେଉ କି ଖରାପ ହେଉ, ସବୁ ଫିଡ଼ବ୍ୟାକ୍ ନେବାକୁ ଆମେ ରାଜି ଅଛୁ। ବାସ୍ ଆପଣମାନେ ଆସିକି ଆମକୁ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଆମ ଓଡ଼ିଆ ଫିଲ୍ମକୁ ଆପଣମାନେ ହିଁ ଚାହିଁଲେ ଉଠାଇ ପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ସାହୁ, ଓଡ଼ିଆ ଅଭିନେତ୍ରୀ। ଆଇଆଇସି ଧୀରେନ୍ ଫିଲ୍ମଟି ଆମର ଅଗଷ୍ଟ ଲାଷ୍ଟରେ ଅଗଷ୍ଟ ଲାଷ୍ଟରେ ରିଲିଜ୍ ହେବାକୁ ଯାଉଛି। 2 ବର୍ଷ ପରେ ଆମେ ପୁଣି ଫେରି ଆସିଛୁ ପରଦାକୁ, ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନ୍ କରିବାକୁ, ବହୁତ ସାରା ମଜାମସ୍ତି କରିବାକୁ। ଆଶା କରିବି ଆପଣମାନେ ଆସିବେ ହଲ୍କୁ, ଆମ ଫିଲ୍ମ ଦେଖିବେ, ଆମକୁ ବ୍ଲେସିଂ ଦେବେ, ବହୁତ ସାରା ସପୋର୍ଟ କରିବେ। ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଆମେ ଆପଣମାନଙ୍କଠୁ ଆମେ ହିଁ ଅଧିକ ୱେଟ୍ କରିଥିଲୁ କେବେ ମୋ ଫିଲ୍ମ ଆସିବ। ପୁଣି ଏଇଟା ମୋର ଫାର୍ଷ୍ଟ ଫିଲ୍ମ, ତ ସେଥିପାଇଁ ମୁଁ ବେଶୀ ଏକ୍ସାଇଟେଡ଼୍ ଅଛି ଆଉ ଥିଲି ମଧ୍ୟ। ଫାଇନାଲି ଆମର ରିଲିଜ୍ ହେବାକୁ ଯାଉଛି, ତ ମୋତେ ଖାଲି ରାତିରେ ଶୋଇଲା ବେଳେ ବି ମୋତେ ଦେଖାଯାଉଛି କି ନାଇଁ ମୁଁ ଫିଲ୍ମ କେତେବେଳେ ଆସିବ, ମୁଁ ନିଜକୁ ବଡ଼ ପରଦାରେ ଦେଖିବି। ମୋ ଫ୍ୟାମିଲି ମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ହଁ, ସେତେବେଳେ ମୁଁ ପୁରା ଛୋଟ ପିଲା ହିଁ ଥିଲି, କିଛି ବି ମୁଣ୍ଡରେ ନଥିଲା, ବାସ୍ ସ୍କ୍ରିପ୍ଟ ପଢ଼ ଆଉ ଏଇଆ ଅଛି, ଏମିତି ଏମିତି ଅଛି, ଡାଇରେକ୍ଟର ସାର୍ କହିବେ, ମୁଁ ଯାଇକି ସେଇଭଳିଆ ହିଁ କରିଥିଲି। ବଟ୍ ଏବେ ମୋତେ ଲାଗୁଛି କି ଯଦି ଏବେ ମୁଁ କରିଥାନ୍ତି ତ ମୁଁ ବହୁତ ବେଶୀ ବେଟର୍ କରିପାରିଥାନ୍ତି, ବଟ୍ ଚଳିବ। ସେଇଟା ମୋର ଫାର୍ଷ୍ଟ ଥିଲା ଆଉ ମୁଁ ଚାହିଁଥିଲି ସେତେବେଳେ ମୁଁ ନିଜର ବେଷ୍ଟ ଦେବା ପାଇଁ, ତ ମୁଁ ମାନେ ମୋତେ ଲାଗୁଛି କି କନଫିଡେନ୍ସ ଆସୁଛି, ନାଇଁ ଦର୍ଶକମାନଙ୍କୁ ପସନ୍ଦ ଆସିବ। ୟାଦଗାର ସିନ୍ ତ ବହୁତ ସାରା ହେଇଛି, ବଟ୍ ଗୋଟେ ଦୁଃଖ ଭରା ସିନ୍ ହେଇଯାଇଥିଲା। ମାନେ ମୋତେ ଯିଏ ଏଇ ଫିଲ୍ମକୁ ଆଣିଥିଲେ, ମୋ ମାମୁଁ ଯିଏ, ତାଙ୍କର ଡେଥ୍ ହେଇଗଲା ଆମର ଫିଲ୍ମର ମାସେ ପରେ। ସେ ଥିଲେ ଆମ ଏଇ ଫିଲ୍ମର ପ୍ରଡ଼କ୍ସନ୍ ମ୍ୟାନେଜର୍ ଥିଲେ, ଦିଲୀପ କୁମାର ସାହୁ, ମୋର ମାନେ ବହୁତ ରେସ୍ପେକ୍ଟେଡ଼୍ ପର୍ସନ୍ କହିବାକୁ ଗଲେ। ମୋତେ ହିଁ ମୋତେ ଯେତିକି ବି ସପୋର୍ଟ ମିଳୁଥିଲା ତାଙ୍କଠୁ ମିଳୁଥିଲା, ଆଉ ସେ ଆଜି ଆମ ପାଖରେ ନାହାନ୍ତି। ସେ ଥିଲେ ବହୁତ ଖୁସି ହେଇଥାନ୍ତେ, ଆଉ ସେ ଥିଲେ ଅବଶ୍ୟ ଏଇ ଫିଲ୍ମଟି ଆଗରୁ ମଧ୍ୟ ରିଲିଜ୍ ହେଇସାରନ୍ତାଣି। ମୋତେ ଏଇ ଫିଲ୍ମରେ ଆପଣ ସୋସିଆଲ୍ ୱାର୍କର୍ ରୋଲ୍ରେ ଦେଖିପାରିବେ, ଦେନ୍ ଗୋଟେ ନର୍ମାଲ୍ ଝିଅ ରୋଲ୍ରେ ଦେଖିପାରିବେ, ଗୋଟେ ଭଉଣୀ ରୋଲ୍ରେ ଦେଖିପାରିବେ, ଗୋଟେ ପୋଲିସ୍ ଅଫିସର୍ ରୋଲ୍ରେ ଦେଖିପାରିବେ। ପୋଲିସ ଅଫିସର୍ କ୍ୟାରେକ୍ଟର୍ ସବୁବେଳେ ଷ୍ଟ୍ରଙ୍ଗ୍ ଥାଏ ବହୁତ। ମୁଁ ଜାଣିନି ମୁଁ କେମିତି କ'ଣ ନିଭେଇଛି, ବଟ୍ ଚାହିଁଥିଲି ଭଲ କରିବା ପାଇଁ, ତ ବହୁତ ହି ଷ୍ଟ୍ରଙ୍ଗ୍ ଥିଲା। ଯେମିତିକି ତାଙ୍କ ରିଏଲ୍ରେ ତ ଆମେ ତ ସେତିକି କରିପାରିବୁନି, ବଟ୍ ଚାହିଁଛୁ ଯେତିକି ହେଇଥିବ ଆଉ। ନା ହଁ, ରାଗିଥିଲି ନା, ପୋଲିସ କ୍ୟାରେକ୍ଟର୍ ତ ରାଗିବାକୁ ପଡ଼ିବ ଆଉ। ନା ମୁଁ ମୋର ମେନ୍ ଥିଲା ମାନେ କ'ଣ ଚାଲିଛି, ମର୍ଡ଼ର୍ ମିଷ୍ଟ୍ରି ଯେଉଁ ହେଇଛି ତାକୁ ମୁଁ ସଲ୍ଭ କରିବା ପାଇଁ ଲାଗିଥିଲି। ହିରୋ ନୂଆ ଥିଲେ, ପୁଣି ସେ ପ୍ରଡ୍ୟୁସର୍ ଥିଲେ, ଆଉ ମୁଁ ବି ନୂଆ ଥିଲି, ତ ସେ ଆମେ ଯେତିକି ବି ମାନେ ଅନ୍ ଦ ସ୍ପଟ୍ ଆମେ ଯାହା ବି ମିଶିଥିଲୁ, ତା'ପରେ ଗୋଟେ ସ୍କ୍ରିପ୍ଟ ପରେ ସେଇ ରୋଲ୍ଟାକୁ ହିଁ ନିଭେଇଥିଲୁ, ବଟ୍ ଏମିତି କିଛି ନଥିଲା। ସେ ବହୁତ ହିଁ ସପୋର୍ଟିଭ୍ ଥିଲେ, ଅନ୍ୟମାନେ ମଧ୍ୟ ବହୁତ ସପୋର୍ଟିଭ୍ ଥିଲେ, ସିନିୟର୍ ଆର୍ଟିଷ୍ଟ ସୀତମ ସାର୍ ଏମାନେ ବହୁତ ସପୋର୍ଟ କରିଥିଲେ, ବହୁତ ଶିଖେଇଛନ୍ତି ମଧ୍ୟ, ସେଇ ତାକୁ ହିଁ ଫଲୋ କରିକରି ଆମେ ଯାଇଛୁ। ନା ଥିଲା, ନା ଭୟ ତ ଥିଲା, ଯେହେତୁ ପ୍ରଡ୍ୟୁସର୍ ଭୟ ତ ରହିବ, ବଟ୍ ଆମର ଯେଉଁ ଅଜୟ ରଥ ସାର୍ ଅଛନ୍ତି ସିଏ ବହୁତ ହି ସପୋର୍ଟ କରିଥିଲେ, ତ ଗୋଟେ ମାନେ ଛୁଆକୁ ଯେମିତି ବୁଝା ହୁଏ ସେ ସେମିତି ହିଁ ମୋତେ ବୁଝାଉଥିଲେ, ମୋତେ ଏତେ ପ୍ରୋବ୍ଲେମ୍ ହେଇନଥିଲା, ବାସ୍ ଗୋଟେ 2 ଦିନ ମୁଁ ଡରିଥିଲି। ଦର୍ଶକମାନଙ୍କୁ ତ ମୁଁ ବାର ବାର ସେଇଆ ହିଁ କହିବି କି ଆପଣମାନେ ଆସନ୍ତୁ, ଦେଖନ୍ତୁ ମୋ ଫିଲ୍ମ, ମୋତେ ବହୁତ ସାରା ବ୍ଲେସିଂସ ଦିଅନ୍ତୁ, ଆଉ ମୁଁ ଚାହୁଁଛି ଆପଣମାନେ ଫିଡ଼ବ୍ୟାକ୍ ଦିଅନ୍ତୁ, ଭଲ ହେଉ କି ଖରାପ ହେଉ, ସବୁ ଫିଡ଼ବ୍ୟାକ୍ ନେବାକୁ ଆମେ ରାଜି ଅଛୁ। ବାସ୍ ଆପଣମାନେ ଆସିକି ଆମକୁ ଦେଖନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଆମ ଓଡ଼ିଆ ଫିଲ୍ମକୁ ଆପଣମାନେ ହିଁ ଚାହିଁଲେ ଉଠାଇ ପାରିବେ। ଫିଲ୍ମରେ ଏକ୍ସଟ୍ରା ଦେଖିବେ ଗୋଟେ ସସ୍ପେନ୍ସ, ଗୋଟେ ଜିନିଷ, ସେଇ ଜିନିଷଟା ଆମର ଏକ୍ସଟ୍ରା ଦେଖିବେ, ମାନେ ମାଇଣ୍ଡରେ ସେମିତି କାହାର ଆସିବନି କି ନାଇଁ ଏଇ ଫିଲ୍ମର କ୍ଲାଇମାକ୍ସରେ ଏଇଭଳି ହେଇପାରିବ କି, ତ ସେଇ ଯେଉଁ କ୍ୱେଶ୍ଚିନ୍ ମାର୍କ ଜିନିଷଟାକୁ ତାକୁ ଆମେ ମୋଡ଼ିଫାଏ କରିକି ଦେଖେଇଛୁ।